ମୁଁ କଣ କହିବି ଆଉ କହୁନ ଦି ସମୁଦୁଣୀ କଣ କଥା ହଉନ ମୁଁ ମଲେ ତମେ କାନ୍ଦିବ ମୁଣ୍ଡ ଧୋଇ ଗାଧେଇବ ଆଉ ମୁଁ ମଲେ ତମେ ଗାଧେଇବ ତମେ ମଲେ ମୁଁ ଦେଖିବାକୁ ଯିବି ମଶାଳି ଯାକେ କାନ୍ଦି କାନ୍ଦିକା ଯିବି ମୁଁ ମଲେ କଣ ତମେ ଆସିପାରିବ ତମେ ମଲେ ମୁଁ ଯାଇପାରିବି କଣ କହିବି ଭାଗ୍ୟ ଥିବ ଆସି ଯଦି ବର୍ଷି ଯାଇକି ଆସି ମଜା ତେବେ ବି ଯିବ ଦେଖିବା ଜଣେ କାଳି ଜଣେ ଗୋଲି ଜଣେ